तृतीय स्कंध द्वाविंशाध्याय। द्वाविंशे मनु विष्णु बोले, कर्दमे कन्या समर्पिले। मैत्रोवाच, हेमन्ते राजा गुणग्राम, आनन्दे बनिले कर्दम। शुणिण आपणा सुख्याति, लज्जित होइले भूपति। बोइले मुनि मुख चाहि, शुण कर्दम दया भई। मनुवाच, ओम नमो भगवते वासुदेवाय। ब्रह्मार मुखरु सम्भूत, तुम्भे भावे प्रजानाथ। एणु पवित्र तुम्भ देहि, सुविद्या तप छन्दमयी। जोग साधने अलंपट, तुम साधन स्वर्ग बाट। ए तुम्भ धर्म रक्षा अर्थे, से पिता मोह ए जगते। सहस्र भुज तेज घेनी, सृष्टि पालने पद्मजनी। क्षत्रिय जाति भिआइला, से तेज सृष्टि आवरिला। एबेनी तेजे बेनी रहे, धर्म पालने देह बहे। एणु तुम्भर दर्शनु, संशय गला मोर मनु। जेणु अनेक भाग्य मोर, देखिली तुम्भर शरीर। प्राकृत जन मानकर, जे रूप अटे अगोचर। तुम्भ चरण रजनीर, पवित्र कला मो शरीर। तुम्भर अनुशिक्षा पाई, पवित्र कली निज देहि। तुम्भर बाक्ये कर्णपथ, निश्चले होए कृतकृत्य। मुहे दुहिता स्नेह जड़ी, ए माया मोह बंधे पड़ी। एणु मोहर दुख मने, कहिबी शुण सावधाने। मोहर ज्येष्ठ बेनी सुत, उत्तान पाद प्रिय व्रत। तांक भगिनी ए सुमुखी, ए देवहूति चंद्रमुखी। ए बय गुणशील समे, पति छई निज धर्मे। तुम्भर रूप गुण जेते, नारद एहार अग्रते। कहिले मोहर साक्षाते, तेणु कल्पिला एहा चिते। मु एबे श्रद्धा प्रीति चिते, घेनी मिलिली तोह व्रते। तु धर्म ज्ञानी कर बर, गृह में धीर कर्म कर। एणे तो प्रतिवाद नाही, निष्काम धर्मे जेबे थाई। अद्यत भोग जेबे छाड़ी, जे जांती भिक्षु पथ माड़ी। उभय जस तार नाही, से पुणी अवज्ञा को पाई। तुम्भर ब्रह्मचर्य व्रत, अवधि हेला समापत। एबे तु गृह मेधि धर्म, परस फल ए उद्यम। ए देवहूति कन्या मोर, वेद प्रमाणे विभा कर। कर्दमवाच, तुम्भर आज्ञा शिरे धरी, ए देवहूति विभा करी। रमिबी संसार धारणे, आत्मार उत्पत्ति कारणे। जे मनु राजार दुहित, उत्तान पाद जार भ्रात। ए गुणवती कन्या सार, किय बा देवा पट्टान्तर। मोहर कर्मे ए विदित, सुंदर गुण वर्णयुक्त। केताहा छाड़ी पारे, केताहा छाड़ी अबा पारे। शरीर बही ए संसारे, करिबी दार परिग्रह। तुम्भे मोहरे दया बह, किंतु ए नियम मोहर। शुण हे धर्मपाल बर, जाबत एहा कोळे जात। सुंदर गुणवंत पुत्र, ताबत गृहाश्रमे रही। तहु सन्यास करिबई, तुम्भ वचन मान्य मोर। जे भावे जन उपकार, हेमंत विष्णु अनुमति। तुम्भଙ୍କୁ କହିଲି ସମ୍ପ୍ରତି। मैत्र उवाच, एमन्ते द्विज वाक्य शुणी, संतोष चित्ते राजा राणी। मुनि की बर बेश करी,
ବେଦ ବିଧାନେ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ ସକଳ ଦେଇ ଦେନି ଜନେ ବୋଧିଲେ ଅମୃତ ବଚନେ ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିକି ଆଲିଙ୍ଗନ କରି କଣ୍ଠ କୁଣ୍ଠିତ ଅଶ୍ରୁ ମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ ହେମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆର୍ଦ୍ର କଲେ ମୁନିକି କନ୍ୟାଦାନ ଦେଇ ଆନନ୍ଦେ କୃତକୃତ୍ୟ ହୋଇ ରଥ ଆରୋହିବେନି ଜନେ ଗଲେ ସେ ଆପଣା ଭୁବନେ ଜାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଜାନିକଟେ ପନ୍ନ କୁଟୀର ସେ ଭିଆଇ ସୁଦୃଢ଼େ କୁଶକାଶ ଛାଇ ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାଇ ତାତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ ମନୁର ଚିତ୍ତ ତୃପ୍ତ ହେଲା ସ୍ୱଗୃହ ମାର୍ଗେ ଚଳିଗଲା ସେ ବ୍ରହ୍ମାବର୍ତ୍ତ ପ୍ରଜା ଜନେ ମନୁ ଆସନ୍ତେ ସ୍ୱଭୁବନେ ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ ଜାନାମ ବରିଷ୍ମତି ପୁରୀ ତହିଁ ବିଜୟ ଦଣ୍ଡଧାରୀ ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ ସେ କୁଶକାଶ ହୋଇ ଯହିଁ ନିତେ ହରିର ତେଜ ବହି ପୂର୍ବରୁ ସିଏ ଜେଣେ କରି ଅସୁରଙ୍କର ଦର୍ପ ହରି ଯେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞ ପୂଜିଲେ ଏକ ମେଳେ ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞ ଦାହି ପୁର ନିର୍ମିତ କୁଶକାଶେ ସେ ସ୍ଥାନେ ତାପତ୍ରୟ ନାଶେ ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସଙ୍ଗେ ପ୍ରିୟ ବହି କଳ୍ପିତ ସୁଖ ବହି ଭୋଗେ ସେ ପ୍ରଜା ଅର୍ଥେ ରତି ରଙ୍ଗେ ସୁସ୍ୱରେ ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ କନେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି ନିରତେ କୃଷ୍ଣ ନାମ ଘୋଷେ ସେବେନି ଜନେ ଗୃହ ବାସେ ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି ସେ ମନୁ ଯୋଗ ମାୟା ଭୋଗେ ଥିଲେ ହେଁ ତାହାଙ୍କୁ ନ ଲାଗେ ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାଣ କୃଷ୍ଣର କଥା କନେ ଶୁଣେ ତା ରୂପ ଧ୍ୟାନେ ପରିମାଣେ ମୁଖେର ଅଟନ୍ତି ନାମ ତାର ତା କଥା କହି ନିରନ୍ତର ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାକୁ କେହି ନ ବାଧନ୍ତି ଏମନ୍ତେ ନିଜ ମନ୍ୟତର ଯେ ଯୁଗ ଗଣନା ବ୍ୟବହାର ଏକ ସପ୍ତତି ଚତୁର୍ଯୁଗେ ହୋଇଲା ମନ୍ୟନ୍ତର ଭୋଗେ ଏମନ୍ତେ ହରି ଭାବ କରି ତୃତୀୟ ତାକୁ ସେ ନିସ୍ତରୀ ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ ତ୍ରିବିଧ ବାଧା ଲୋକେ ଅଛି ଭକ୍ତଙ୍କୁ ନ ଲାଗଇ କିଛି ମନୁର ବାଧା ହିଁ ନଥିଲା ଯେଣୁ ହରିଙ୍କି ଆଶ୍ରେ କଲା ଶୁଣ ବିଦୁର ପୁଣ୍ୟ ଦେହା କହିଲି ପଚାରିଲୁ ଯାହା ସେ ଆଦି ରାଜ ମନୁ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା ଏ ସୃଷ୍ଟି ଆଦିର କାରଣ ଏବେ ହୋ ମନୁ ବଂଶ ଶୁଣ ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। हरि बोल। ओम नमो भगवते वासुदेवाय।
इति श्रीमद्भागवते महापुराणे पारमहंस्यां संहितायां तृतीयस्कन्धे देवहूतिप्रदानं नाम द्वाविंशोऽध्याय। ओम नमो भगवते वासुदेवाय।